ପଡି ହାଟରେ ଗଡିଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ପିଟୁନାହିଁ ସମାଧାନର ବାଟ, ନାମ ଫଳକକୁ ନେଇ ବାଲେଶ୍ୱର ବିଜେଡିରେ କନ୍ଦଳ। ସ୍ୱାୟତ୍ତ ଶାସନ ଦିବସରେ ପଦାରେ ପଡିଲା ବିଜେଡି କାଉନସିଲରଙ୍କ ଫଳକ ବିବାଦ। ଟିକେ ନଜର ପକାନ୍ତୁ ଏ ନାମ ଫଳକ ଉପରେ। ଏଠି ସମସ୍ତ କାଉନସିଲରଙ୍କ ନାମ ରହିଥିବା ବେଳେ 23 ପରେ 24 ନମ୍ବର ୱାର୍ଡ କାଉନସିଲରଙ୍କ ନାଁ ବାଦ ପଡିଛି। ପରେ ଏହାକୁ ସଂଶୋଧନ କରି 23 ନମ୍ବର ୱାର୍ଡ ପରେ 25 ନମ୍ବର ଆଉ ତାପରେ ରହିଛି 24 ନମ୍ବର କାଉନସିଲର ମୀନା ମହାନ୍ତିଙ୍କ ନାଁ। ଠିକ ସେମିତି ପୌରପାଳିକା ଭିତରେ ପତାକା ଉତ୍ତୋଳନ ଆଉ ଫଳକ ଉଦ୍ଘାଟନର ଦୃଶ୍ୟକୁ ଥରେ ନଜର ପକାନ୍ତୁ। ସମୁଦାୟ 31 କାଉନସିଲର ମଧ୍ୟରୁ 17 ରୁ 18 ଜଣ ଉପସ୍ଥିତ ଥିବା ବେଳେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ 12 ଜଣ ସମର୍ଥକ କାଉନସିଲର ମାନଙ୍କର ଦେଖା ନାହିଁ। ଏହାକୁ ନେଇ ମ୍ୟୁନିସିପାଲିଟି ଅଧ୍ୟକ୍ଷା କହିଛନ୍ତି ନାମ ଫଳକରେ ଗୋଟିଏ ତ୍ରୁଟି ଥିଲା, ଯାହା ଏବେ ଠିକ ହୋଇଯାଇଛି। ଏହାସହ ସମସ୍ତ କାଉନସିଲର ମାନଙ୍କୁ କାର୍ଯ୍ୟକ୍ରମ ପାଇଁ ଚିଠି କରାଯାଇଥିଲେ ମଧ୍ୟ ସେମାନେ ଯୋଗ ଦେବାର ମନବୃତ୍ତି ରଖିନାହାନ୍ତି। ନାଇଁ, ସେଇଟା ବୋଧେ ଆପଣ ଭାବୁଛନ୍ତି, ମୁଁ ତ ଜାଣିନି, କିନ୍ତୁ ମୁଁ ମୋ ନଜରରେ ସମସ୍ତେ ଆସିଛନ୍ତି, ଆଉ କିଏ କେମିତି ତାର ଆସିନଥିବେ ସେଇଟା ମୁଁ କହିପାରିବିନି, କିନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି। ସେଇଟା ଗୋଟେ କାହାର ସେଇଟା ଗୋଟେ ସେଇଟା ସେ ଜିନିଷଟା ବି ବହୁତ ଖରାପ ଜିନିଷ, ସେଇଟା ହେବା ଉଚିତ ନୁହେଁ। ଆପଣ ଆଜି ଦେଖିବେ ସବୁ ଠିକ୍ଠାକ୍ ଅଛି, ଯଦି କାହାର କେମିତି ଭୁଲ ରହିଯାଇଥିବ ସେଥିପ୍ରତି କିଛି ସେଇଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ, ସେଇଟା ହେଇନି, ଉଦ୍ଘାଟନ ହେଇନି, ସେ ପୂର୍ବରୁ ସବୁ ଠିକ୍ଠାକ୍ ହେଇଯାଇଛି। ଏ ଜନ୍ମଦିନଟା ଆମର ନୁହେଁ, ଜନ୍ମଦିନଟା ଆକ୍ଚୁଆଲି ଷ୍ଟାଫ୍ମାନଙ୍କର, ଆମେ କେବଳ କୋଅପରେସନ୍ କରିବୁ। ଜନ୍ମଦିନଟା ଷ୍ଟାଫ୍ମାନଙ୍କର, ଆମେ କେବଳ କୋଅପରେସନ୍ କରିବୁ। କିଏ ଉପସ୍ଥିତ ରହିଲା ନ ରହିଲା ସେଇଟା ତାଙ୍କ ନିଜ ଇଚ୍ଛା ଉପରେ ନିର୍ଭର କରେ। ମୋତେ ଚେୟାରମ୍ୟାନ୍ କହିଥିଲେ 7 ବେଳକୁ ଆସିବା ପାଇଁ, ମୁଁ 6:45 ଆସିକି ପହଞ୍ଚିଲି। କାହିଁକି ନା ମୋର ଇଣ୍ଟରେଷ୍ଟ ଅଛି ଫଳକ ରାଜନୀତି। ଶୁଣନ୍ତୁ, ସିଏ ଫଳକ ରାଜନୀତି ଆମେ ଇଏ କରୁନି, କାହିଁକିନା ମୋ ନାଁରେ କେଇଠି ଫଳକ ନ ଲାଗିଲେ ମୋର କିଛି ଫରକ ପଡ଼େନି। କାହିଁକି ଲୋକ ଦେଖୁଛନ୍ତି ଜୁଲଣ କ'ଣ କାମ କରୁଛି ନ କରୁଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ 22 ଜଣ କାଉନସିଲର ଥିବା ବେଳେ 9 ଜଣ ବିଜେପି କାଉନସିଲର ଅଛନ୍ତି, କିନ୍ତୁ ପୌରାଞ୍ଚଳର କାଉନସିଲର ଏବେ 3 ଫାଳରେ ବିଭକ୍ତ ହୋଇଛି। ପୂର୍ବତନ ବିଧାୟକଙ୍କ 12 ଜଣ ସମର୍ଥକ କାଉନସିଲର ଯୋଗ ଦେଇନଥିବା ବେଳେ ଅଧ୍ୟକ୍ଷାଙ୍କ 10 ଜଣ ସମର୍ଥକ କାଉନସିଲର ମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଅନୁପସ୍ଥିତ ଥିବା କାଉନସିଲର ମାନେ କହିଛନ୍ତି ଯେଉଁଠି ଆତ୍ମସମ୍ମାନ ନାହିଁ ସେଠାରେ ସେମାନେ ଯୋଗ ଦେବେ ନାହିଁ। ଉଭୟ ପୌରାଧ୍ୟକ୍ଷ ଓ କାଉନସିଲର ସମସ୍ତେ ବିଜୁ ଜନତା ଦଳର। ଘରେ ମନମଳି ନ ହେବା ଭଳି ଆମ ଭିତରେ ମଧ୍ୟ ମନମଳିନ ହୋଇଛି। ଲୋକଙ୍କ ଟିକସ ଟଙ୍କାକୁ ଆତ୍ମସାତ କରାଯାଉଛି, ଯାହା ପାଇଁ ଆମେ ସମର୍ଥନ କରିନାହୁଁ। ତେବେ ବିଜେଡି ଭର୍ସେସ୍ ବିଜେଡି ଗୋଷ୍ଠୀ କନ୍ଦଳକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଦେଖନ୍ତୁ, ମୁଁ କହିବା କଥା ଏଠି ଯେ ଫଳକରେ ମୋ ନାଁ ଅଛି ନ ଅଛି ସିଏ ତାଙ୍କର ଚେୟାରମ୍ୟାନ୍ କହିପାରିବେ, କାହିଁକିନା ସିଏ ହେଉଛନ୍ତି ମ୍ୟୁନିସିପାଲିଟିର ହେଡ଼, ସିଏ ତାର ଉତ୍ତର ଦେବେ, ଆମର ନିର୍ବାହୀ ଅଧିକାରୀ ଦେବେ, ଏବଂ ଅଫିସର ଯେଉଁ କର୍ମକର୍ତ୍ତା ଏଥିରେ ନିୟୋଜିତ ରହୁଛନ୍ତି ସେମାନେ ଆର ଉତ୍ତର ଦେଇପାରିବେ। କାହିଁକି ସେଠି 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତିର ନାଁ ରଖା ହେଇଥିଲା ନାହିଁ, ତାର ଉତ୍ତର ସେମାନେ ତା କନ୍ଦଳ କିଛି ନୁହେଁ। ଜନସାଧାରଣଙ୍କ ପଇସା, ଜନସାଧାରଣଙ୍କ ପଇସା ଉଚିତ ମାର୍ଗରେ ଖର୍ଚ୍ଚ, ଇଏ ହେଉଛି ଆମର ଯୁକ୍ତି। ଯେତେବେଳେ ଆମ କଥା ନ ଶୁଣିଲେ ସେଥିପାଇଁ ଆମେ ମନସ୍ଥ କଲୁ ଯେ ଏଭଳିଆ କାର୍ଯ୍ୟକ୍ରମରୁ ଆମେ ଦୂରେଇ ରହିବୁ। ଆମେ 12 ଜଣ କାଉନସିଲର ଏଥର ସହଯୋଗ କରୁନାହୁଁ। ଦଳର ହେଇଥାଏ ମାନେ ହେଇପାରନ୍ତି, ତା ବୋଲି ନୁହେଁ ଯେ ସେମାନେ ଯାହା ମନ ଇଚ୍ଛା ଯାହା କହିବେ ସେଇଟା ଆମେ ଗ୍ରହଣ କରିନେବୁ। ବାଲେଶ୍ୱର ସର୍ବୋପରି ଦେଖିବେ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରକାର ଭୋଟ ହେଲା, ଏ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିର ଗୋଷ୍ଠୀ କନ୍ଦଳର ଏକ ପ୍ରତିଫଳନ ଥିଲା। ଯାହା ବି ଥିଲା, ଆଜି ଦିନରେ ହାରିଗଲା ପରେ ଏବଂ ଦଳ ବର୍ତ୍ତମାନ ନିଜର ଆତ୍ମଚିନ୍ତନ କରିବା କଥା ଥିଲାବେଳେ ଯେଉଁ କଥା ଆଜି ଘଟିଲା, ଏ କଥା ଇଏ ସମ୍ପୂର୍ଣ୍ଣ ଗୋଷ୍ଠୀ କନ୍ଦଳ ପଦାକୁ ପଡ଼ିଲା। 12 ଜଣ କାଉନସିଲର ଯୋଗ ନଦେଲେ କାହିଁକି, କେଉଁ ପ୍ରକାର ପରିସ୍ଥିତିରେ? ଏବଂ ଆପଣ ଗୋଟିଏ ଦେଖିଥିବେ ଯେଉଁ ଫଳକର ଅବସ୍ଥା ହେଲା, ଇଏ ଫଳକ ପାଇଁ ମୁଁ ତ କହିବି ନିର୍ବାହୀ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେବେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଲାଗିଥିବା ବିଜେଡି ଭର୍ସେସ୍ ବିଜେଡି ଗୋଷ୍ଠୀ କନ୍ଦଳ ଆହୁରି ତେଜିବ ନା ମେଣ୍ଟିବ, ତାହା ଏବେ ସନ୍ଦେହ ଘେରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନ ରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।